ହଁ ଟିକେ କଷ୍ଟ ରହୁଛି, କିନ୍ତୁ ମଜା ବି ସେତିକି ଲାଗୁଛି, କାରଣ ଆଉଟପୁଟଟା ଯେତେବେଳେ ଦେଖିବୁ ସେତେବେଳେ ଆହୁରି ବଢ଼ିଆ ଲାଗିବ। ତାପରେ ଯେମିତି କୁହନ୍ତି କଷ୍ଟ କଲେ କୃଷ୍ଣ ମିଳେ। ଢେଙ୍କାନାଳରୁ ଶେଡ୍ୟୁଲ୍ ସରିଯାଇଛି, ଏବେ ଆମେ ଭୁବନେଶ୍ୱରରେ ଆଜି ହାଇଟେକ୍ ହସ୍ପିଟାଲରେ ସୁଟ୍ କରୁଛୁ, ଆଉ ଏବେ ଆମର ସିଫ୍ଟିଂ ବି ହେଉଛି କଟକକୁ। ତ ଭୁବନେଶ୍ୱର ଆଉ କଟକର ଏବେ ବହୁତ ଗୁଡ଼ିଏ କାମ ବାକି ଅଛି, ଆଉ ଯେହେତୁ ଶୀତଦିନ, ଥ୍ୟାଙ୍କ ଗଡ଼୍ ଶୀତଦିନ, ସେଥିପାଇଁ କି ଟିକେ କାମ ସ୍ମୁଥଲି ହେଇଯାଉଛି, ଆଉ ଏତେ ଗରମ ହେଉନି, କାରଣ ବହୁତ ଧାଇଁବାକୁ ପଡ଼ୁଛି, ପୁରା ୟୁନିଟ୍ ବହୁତ ଫାଷ୍ଟ କାମ କରୁଛନ୍ତି। ତ ଆଇ ଏମ୍ ଭେରି ଭେରି ଏକ୍ସାଇଟେଡ୍, ଆଉ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଖାଇକି କାମ କରୁଛୁ ଆଉ। କିଛି ବି ନାହିଁ, ୱିଶ୍ ୟୁ ଅଲ୍ ଲାଇକ୍ ୱିଶ୍ ୟୁ ଅଲ୍ ମେରି କ୍ରିସ୍ମସ୍। କିନ୍ତୁ କ୍ରିସ୍ମସ୍ର ପ୍ଲାନ୍ ସେଟ୍ରେ ହିଁ ଅଛି, ଆଉ ମୁଁ ଏଇଠି ସେଟ୍ ଲୋକମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି ଇଭିନିଂରେ, ବଟ୍ ସେମାନେ କି ଜାଣିନାହାନ୍ତି। ସୋ ଆଇ ଏମ୍ ଗେଟିଂ ଅ କେକ୍ ଫର୍ ଏଭ୍ରି ୱାନ୍। ତ ୟେସ୍, କାମ କରିବି ଆଜି, ଆଜି ଆମର ହଲିଡେ ନାହିଁ, ସୋ ୟେସ୍ ସେଟ୍ରେ ହିଁ ମନେଇବୁ ଆମେ କ୍ରିସ୍ମସ୍। ହଁ ଟିକେ କଷ୍ଟ ରହୁଛି, କିନ୍ତୁ ମଜା ବି ସେତିକି ଲାଗୁଛି, କାରଣ ଆଉଟପୁଟଟା ଯେତେବେଳେ ଦେଖିବୁ ସେତେବେଳେ ଆହୁରି ବଢ଼ିଆ ଲାଗିବ। ତାପରେ ଯେମିତି କୁହନ୍ତି କଷ୍ଟ କଲେ କୃଷ୍ଣ ମିଳେ, ସେମିତି ମୋତେ ବି କଷ୍ଟ, ମାନେ କଷ୍ଟ ତ ନାହିଁ ଆକ୍ଚୁଲି, ଏନ୍ଜୟ। ଆଉ ଟିକେ ମାନେ ଯେହେତୁ ଆମେ ଫିଲ୍ମସ୍ କରୁ, ଫିଲ୍ମସ୍ ଗୋଟେ ମାସ ଦୁଇ ମାସରେ ସରିଯାଏ, ତାପରେ ଆରାମ ହିଁ ଆରାମ ଥାଏ ଫର୍ ଦ ନେକ୍ସଟ ୱାନ୍ ଟୁ ମନ୍ଥସ୍। ତ ୟେସ୍, କଷ୍ଟ ତ ହେଉଛି, ବଟ୍ ମଜା ବି ଲାଗୁଛି। ମୁଁ ମାଗି ସାରିଲିଣି, କାଲି ଚର୍ଚ୍ଚ ଯାଇଥିଲି କ୍ୟାଣ୍ଡେଲ୍ ଜଳେଇକି, ଯାହା ମାଗିବାର ଥିଲା ମାଗେନି, ମାନେ ମୁଁ ଏକ୍ଜାକ୍ଟଲି ଏତେ ଟିକେ ଭଗବାନଙ୍କ ପାଖରେ ଏତେ ଲୋଭି ନଥାଏ, କାରଣ ମୁଁ ଜାଣିଛି ଯେ ମୁଁ ତାଙ୍କର ଫେଭରେଟ୍ ଚାଇଲ୍ଡ, ସୋ ସେଥିପାଇଁ କି ମୁଁ ଏତେ ମାଗେନି, ମୋତେ ସେ ଏମିତି ସବୁବେଳେ ରଖିଥାନ୍ତି।